ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଗତ ଅଧ୍ୟାୟରେ ଆପଣମାନେ ଯେଉଁ କଥା ଶୁଣୁଥିଲେ, ରାଜାଙ୍କର ସେଇ କାହାଣୀ ହୁଏତ ଆପଣମାନଙ୍କର ମନେ ଥିବ। ମୁଁ କାହାଣୀର ଶେଷ ପର୍ଯ୍ୟାୟରେ କହିଥିଲି ଯେ ରାଜା ଧର୍ମ ପାଳନ କରିବା ପାଇଁ ଅଲକ୍ଷ୍ମୀ ମୂର୍ତ୍ତିକୁ ନିଜ ରାଜଦରବାରକୁ ନେଇଥିଲେ। ଅଲକ୍ଷ୍ମୀ ମୂର୍ତ୍ତିଙ୍କୁ ରଖିଲେ, କିନ୍ତୁ ଧର୍ମ ଯେତେବେଳେ ବାହାରିଲେ, ଧର୍ମଙ୍କୁ ସେ ବାରଣ କଲେ ଏବଂ ଧର୍ମ ଯେତେବେଳେ ରହିଗଲେ, ସବୁ ଦେବଦେବୀ ଫେରିଲେ ଏବଂ ତାଙ୍କର ଧର୍ମ ରକ୍ଷା ହେଲା। ତେବେ ଏ ଧର୍ମ କ'ଣ? ବେଳେବେଳେ ମନରେ ପ୍ରଶ୍ନ ଉଠେ। ଆପଣମାନଙ୍କ ଭିତରେ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠିଥିବ, ଧର୍ମ କ'ଣ? ନଡ଼ିଆ କଦଳୀ ନେଇ ମନ୍ଦିରରେ ଭୋଗ କରିବା, ଏହା ହେଉଛି ଧର୍ମ? ନା ମଜାର ଭିତରେ ଯାଇ ନମାଜ ପଢ଼ିବା ଧର୍ମ? ନା ଗୁରୁଦ୍ୱାର ଭିତରେ ଯାଇ ପ୍ରାର୍ଥନା କରିବା ଧର୍ମ? ନା ଚର୍ଚ୍ଚ ଭିତରେ ଯାଇ ପ୍ରାର୍ଥନା କରିବା ଧର୍ମ? ପ୍ରକୃତରେ ଧର୍ମ ଏସବୁ କିଛି ନୁହେଁ। ଧର୍ମ ସମ୍ପର୍କରେ ମହର୍ଷି ମନୁ ସୁନ୍ଦର ଭାବରେ ତାଙ୍କର ମନୁ ସଂହିତାରେ ଧର୍ମର ଲକ୍ଷଣ ବର୍ଣ୍ଣନା କରିଛନ୍ତି। କ'ଣ ସେ ଧର୍ମ? ନା ଧୃତି କ୍ଷମା ଦମୋସ୍ତେୟಂ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣମ। ଆପଣମାନେ ହୁଏତ ବୁଝିପାରି ନଥିବେ, ମୁଁ କହିଦେଉଛି ଆପଣମାନଙ୍କୁ ଯେ ଧୃତି କ୍ଷମା ଦମୋସ୍ତେୟମ। ଧୃତି କହିଲେ ଧୈର୍ଯ୍ୟ। ଧୈର୍ଯ୍ୟ ହେଉଛି ଜୀବନର ପ୍ରଥମ ଧର୍ମ ଲକ୍ଷଣ। ଅର୍ଥାତ୍ ଧୈର୍ଯ୍ୟ ଧାରଣ କରିବା ହେଉଛି ପ୍ରଥମ ଧର୍ମ ଲକ୍ଷଣ। ଧୈର୍ଯ୍ୟ ଧାରଣ କରିବା କାହିଁକି? ଏଇ ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଆମେ ସମସ୍ତେ ବ୍ୟତିବ୍ୟସ୍ତ, ଆମେ ସମସ୍ତେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛେ, କିନ୍ତୁ ତା ସତ୍ତ୍ୱେ ବି ଆମେ ଧୈର୍ଯ୍ୟ ଧରିଛେ। ଅର୍ଥାତ୍ ଆପଣ ଧର୍ମ ପାଳନ କରୁଛନ୍ତି। କେବଳ ଏତିକି ନୁହେଁ, ଜୀବନରେ ଅନେକ ସମୟରେ ଆମ ଜୀବନରେ ଅନେକ ଝଡ଼ଝଞ୍ଜା ଆସେ, ଦୁଃଖ ଆସେ, ଦୈନ୍ୟ ଆସେ। ସେ ସମୟରେ ଧୈର୍ଯ୍ୟ ଧରିବା ଦରକାର। ତେଣୁ ତାହା ହେଉଛି ପ୍ରଥମ ଲକ୍ଷଣ ଧୃତି। ତାପରେ ହେଉଛି କ୍ଷମା। କ୍ଷମା କ'ଣ? ଜାଣତରେ ବା ଅଜାଣତରେ ଆପଣଙ୍କର କେହି ନା କେହି ହୁଏତ କେବେ କ୍ଷତି କରିଥିବ। ଯଦି ଆପଣ ତାକୁ ଉଦାର ହୃଦୟରେ କ୍ଷମା ଦେଇ ଦେଉଛନ୍ତି, ତାହେଲେ ଆପଣ ଧର୍ମ ପାଳନ କରୁଛନ୍ତି ବୋଲି କହିବାକୁ ହେବ। ଧୃତି କ୍ଷମା ଦମ ଅସ୍ତେୟ। ଦମ କହିଲେ, ଦମ କ'ଣ? ନା ସଂଯମତା। ସଂଯମତା ରକ୍ଷା କରିବା ନିହାତି ଆବଶ୍ୟକ, ଯାହା ପ୍ରାଚୀନ ଯୁଗରେ ବ୍ରହ୍ମଚର୍ଯ୍ୟ ପାଳନ ବୋଲି କୁହାଯାଉଥିଲା। ତେଣୁ ସଂଯମତା ରକ୍ଷା କଲେ ହିଁ ଆମେ ଶୃଙ୍ଖଳିତ ହୋଇପାରିବା। ଏ ସଂଯମତା କ'ଣ? ବାକ୍ ସଂଯମତା, ଯେତିକି ଆବଶ୍ୟକ ସେତିକି କହିବା। ଶାରୀରିକ ସଂଯମତା, ମାନସିକ ସଂଯମତା, ପ୍ରତ୍ୟେକ କ୍ଷେତ୍ରରେ ସଂଯମତା ନିତାନ୍ତ ଆବଶ୍ୟକ। ଆଉ ଯଦି ଆପଣମାନେ ସଂଯମତା ରକ୍ଷା କରୁଛନ୍ତି, ତେବେ ତାହା ହେଉଛି ଧର୍ମର ତୃତୀୟ ଲକ୍ଷଣ। ଅସ୍ତେୟ ମାନେ ଚୋରି ନ କରିବା। ଦମସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ। ଶୌଚ, ଶୌଚ କରିବା ଅର୍ଥାତ୍ ପ୍ରତ୍ୟେକ ଦିନ ଶୁଦ୍ଧପୁତ ଭାବରେ ଜୀବନ ନିର୍ବାହ କରିବା, ଏହା ହେଉଛି ଧର୍ମର ଅନ୍ୟତମ ଲକ୍ଷଣ। ଏବଂ ଇନ୍ଦ୍ରିୟ ନିଗ୍ରହ। ଇନ୍ଦ୍ରିୟ ନିଗ୍ରହ କହିଲେ ଆମ ଶରୀର ଭିତରେ 11 ଗୋଟି ଇନ୍ଦ୍ରିୟ ଅଛନ୍ତି, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ। ମନ ହେଉଛି ସମସ୍ତଙ୍କର ସମ୍ରାଟ। ଅନେକ ସମୟରେ ଆପଣମାନେ କହନ୍ତି, ମୋର ଟିଭି ଦେଖିବାକୁ ମନ ହେଉଛି। କେବେ କହନ୍ତି କି ମୋର ଟିଭି ଦେଖିବାକୁ ଆଖି ହେଉଛି? କହନ୍ତି ନାହିଁ ନା? କାରଣ ଦର୍ଶନେନ୍ଦ୍ରିୟ ତ ଆଖି, ଆଖି ତ ଦେଖିବ, ମନ କାହିଁକି ହେଉଛି? ଆପଣମାନେ କହନ୍ତି, ମୋର ମିଠା ଖାଇବାକୁ ମନ ହେଉଛି। ଆପଣମାନେ ଭାବିଲେ ଦେଖି, ରସନେନ୍ଦ୍ରିୟ ବା ଜିହ୍ୱା, ସେ ତ ମିଠାର ସ୍ୱାଦ ବାରିବ, ମନ କାହିଁକି ହେଉଛି? ଏଥିପାଇଁ ହେଉଛି କାରଣ 11 ଗୋଟି ଇନ୍ଦ୍ରିୟ, 10 ଗୋଟି ଇନ୍ଦ୍ରିୟ ପରେ 11ତମ ଇନ୍ଦ୍ରିୟ ହେଲା ମନ। ଏବଂ ମନ ହେଉଛି ପ୍ରତ୍ୟେକଙ୍କର ସମ୍ରାଟ ବା ତାଙ୍କର ନିୟନ୍ତ୍ରଣକର୍ତ୍ତା। ମଣିଷ ଶରୀର ଭିତରେ ଗୋଟିଏ ମନ ଅଛି ଆଉ ଗୋଟିଏ ବିବେକ ଅଛି। ମନ ହେଉଛି ରାକ୍ଷସ ଆଉ ବିବେକ ହେଲା ଦେବତା। ଆମେ ବିବେକାନୁମୋଦିତ କାର୍ଯ୍ୟ କରିବା ଦରକାର, ମନାନୁକୂଳ କାର୍ଯ୍ୟ ନୁହେଁ। ମନ ଅନୁଯାୟୀ ଯଦି କାର୍ଯ୍ୟ କରିବେ, ତେବେ ବିପଦରେ ପଡ଼ିବାର ସମ୍ଭାବନା। ତେଣୁ ଇନ୍ଦ୍ରିୟ ନିଗ୍ରହ ହେଉଛି ଧର୍ମର ଅନ୍ୟ ଏକ ଲକ୍ଷଣ। ଇନ୍ଦ୍ରିୟମାନଙ୍କୁ ସଂଯମ ବା ନିଜ ଅକ୍ତିଆରରେ ରଖିବା, ଏ ହେଉଛି ଧର୍ମର ଅନ୍ୟତମ ଲକ୍ଷଣ। ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା। ଧୀ କହିଲେ ବୁଦ୍ଧି। ବୁଦ୍ଧିର ଉପଯୁକ୍ତ ସଦୁପଯୋଗ କରିବା ଦରକାର। ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି। ମନୁଷ୍ୟ ଏବଂ ପଶୁ ଭିତରେ ଗୋଟିଏ ମୁଖ୍ୟ ପାର୍ଥକ୍ୟ ହେଉଛି ଯେ ମଣିଷର ବୁଦ୍ଧି ଅଛି, କିନ୍ତୁ ପଶୁପକ୍ଷୀମାନେ ସେ ବୁଦ୍ଧିକୁ ଉପଯୋଗ କରିପାରନ୍ତି ନାହିଁ, ମନୁଷ୍ୟ ତାହା କରିପାରେ। ତେଣୁ ବୁଦ୍ଧିର ସଦୁପଯୋଗ କରିବା ହେଉଛି ଧର୍ମର ଅନ୍ୟତମ ଲକ୍ଷଣ। ବିଦ୍ୟା, ବିଦ୍ୟା ବା ଜ୍ଞାନ ଆପଣ ଜୀବନରେ ଯେତେ ଅର୍ଜନ କରିଛନ୍ତି, ତାକୁ ମଧ୍ୟ କାର୍ଯ୍ୟରେ ଲଗାଇବା ନିତାନ୍ତ ଆବଶ୍ୟକ। ଏ ହେଉଛି ଧର୍ମର ଅନ୍ୟତମ ଲକ୍ଷଣ। ଧୀର୍ବିଦ୍ୟା ସତ୍ୟ। ସତ୍ୟ ଅର୍ଥାତ୍ ସତ୍ ମାର୍ଗରେ ରହିବା, ସତ୍ୟ ଆଚରଣ କରିବା। ଖାଲି ସତ କହିଦେଲେ ହେବନି ଆଜ୍ଞା, ନିଜ ଆଚରଣରେ ମଧ୍ୟ ସତ୍ୟକୁ ଆଣିବା ଦରକାର। ମନସ୍ୟେକମ୍ ବଚସ୍ୟେକମ୍ କର୍ମଣ୍ୟେକମ୍ ମହାତ୍ମନାମ ବୋଲି କୁହାଯାଏ। ମନରେ ଯାହା, ମୁହଁରେ ତାହା ଏବଂ ହୃଦୟ ମଧ୍ୟରେ ମଧ୍ୟ ସେଇ ଭାବନା ବା ଆପଣଙ୍କ କର୍ମରେ ମଧ୍ୟ ସେୟା ପ୍ରତିଫଳିତ ହେବା ଦରକାର। ତେବେ ସତ୍ୟ ହେଉଛି, ସତ୍ୟ ପାଳନ କରିବା ହେଉଛି ଧର୍ମର ଅନ୍ୟତମ ଲକ୍ଷଣ। ଅକ୍ରୋଧ, ଏହା ଏକ ବହୁତ ବଡ଼ କଥା। ଅକ୍ରୋଧ ମାନେ କ୍ରୋଧ ନ କରିବା। ଏ ହେଉଛି ଧର୍ମର ଦଶମ ଲକ୍ଷଣ, ଅର୍ଥାତ୍ ଦଶତମ ଲକ୍ଷଣ। ମନୁଷ୍ୟ ଶରୀର ଭିତରେ ଷଡ଼ରିପୁ ଅଛନ୍ତି, ଆପଣମାନେ ଜାଣନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେବେ ତା ଭିତରୁ କ୍ରୋଧ ହେଉଛି ଅନ୍ୟତମ ଶତ୍ରୁ। ଏଇ ଅକ୍ରୋଧ ଅର୍ଥାତ୍ କ୍ରୋଧ ନ କରିବା। କାହାରି ପ୍ରତି କେବେ ବି କ୍ରୋଧ କରନ୍ତୁ ନାହିଁ ଆଜ୍ଞା। କ୍ରୋଧ ବ୍ରହ୍ମଚଣ୍ଡାଳ ବୋଲି କୁହାଯାଏ। ଯଦି ଆପଣଙ୍କ ମନରେ କ୍ରୋଧ ଆସୁଛି, କ'ଣ କରିବେ ଜାଣନ୍ତି? 1ରୁ 10 ପର୍ଯ୍ୟନ୍ତ ଗଣନ୍ତୁ ଆଉ ସେଇ ସ୍ଥାନ ଛାଡ଼ି ପଳେଇ ଯାଆନ୍ତୁ। ଦେଖିବେ କ୍ରୋଧ ଆପେ ଆପେ ଶାନ୍ତ ହେଇଯିବ। କିମ୍ବା ପୁରା ଚୁପଚାପ ହେଇ କେଉଁଠି ବସି ପଡ଼ନ୍ତୁ, ଦେଖିବେ କିଛି ସମୟ ପରେ ଆପଣଙ୍କର କ୍ରୋଧ ଶାନ୍ତ ହେଇଯିବ। ତେଣୁ ଅକ୍ରୋଧ ହେଉଛି ଧର୍ମର ଦଶମ ଲକ୍ଷଣ। ଆପଣମାନେ ମହର୍ଷି ମନୁଙ୍କ ମତରେ, ଯିଏକି ମାନବ ସମାଜର ନିର୍ମାତା, ତାଙ୍କ ମତରେ ଧର୍ମର ଲକ୍ଷଣ କ'ଣ ତା ଆଜି ଜାଣିଲେ। ଆଜି ପାଇଁ କଥା କାଚିତକୁ ଏଇଠି ରଖୁଛି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ ଆପଣମାନଙ୍କୁ। ଜୟ ଶ୍ରୀ ଜଗନ୍ନାଥ।